ଆଜି ପ୍ରକୃତରେ ଗୋମାତାଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରାଣୀମାନଙ୍କର ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବରେ ଯେଉଁ ଡହଳ ବିକଳ ଏଇ ରାସ୍ତାରେ ବୁଲନ୍ତି, ସେପରି ଆପଣମାନଙ୍କର ଆଶୀର୍ବାଦ ଏବଂ ଗୋମାତାଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ତରଫରୁ ବିଶ୍ୱ ଗୋସୁରକ୍ଷା ବାହିନୀ ପ୍ରତିବର୍ଷ 2012 ମସିହା ଠାରୁ ଏପର୍ଯ୍ୟନ୍ତ ବିଶ୍ୱ ଗୋସୁରକ୍ଷା ବାହିନୀ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଗୋମାତାଙ୍କର ଜଳଛତ୍ର ଦିବସ ପାଳନ କର ଏବଂ ଆଜି କଟକ ସହର ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଠାରେ ଉପସ୍ଥିତ ହୋଇ ଆମେ ରାସ୍ତାକଡ଼ରେ ବୁଲୁଥିବା ନିରୀହ ଗୋମାତା ନିରୀହ ପ୍ରାଣୀମାନଙ୍କ ପାଇଁ ଜଳକୁଣ୍ଡର ଉଦ୍ଘାଟନ ଦିବସ ଆଜି ଏ ବର୍ଷ ବହୁତ ବହୁତ ଅଧିକ ସଂଖ୍ୟାରେ କରାଯାଇଛି। ସମଗ୍ର ଓଡ଼ିଶାରେ 30 ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ 30 ଜିଲ୍ଲାର ବୈଠକ ବସିଛି। ଏହାର ଆମର ଉପସଭାପତି ମଧ୍ୟ ଏହାକୁ ଦାୟିତ୍ୱ ନେଇଛନ୍ତି 30 ଜିଲ୍ଲାରେ ସମାପନ କରିବା ପାଇଁ। ପ୍ରାୟ 300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କଟକ ଜିଲ୍ଲା ଏବଂ କଟକ ଆଖପାଖ ଅଞ୍ଚଳରେ 300 କୁଣ୍ଡ ବସିବା ପାଇଁ ବ୍ୟବସ୍ଥା କରାଯାଏ ଏବଂ ଯେଉଁମାନେ ଅନୁରୋଧ କରିବେ ଅତି ନିତାନ୍ତ ଆବଶ୍ୟକ ସେଥିପ୍ରତି ଆମେ ଫ୍ରି ଅଫ୍ କଷ୍ଟରେ ସେମାନଙ୍କ ପାଖରେ କୁଣ୍ଡ ବସାଇବୁ। ନୀତିଦିନ ମେଣ୍ଟେନାନ୍ସ ପାଇଁ ଗୋସେବକ ଆମର ସମସ୍ତଙ୍କ ଘରେ ଘରେ ଗୋସେବକ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେହିମାନେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ତା ସହିତ ସେମାନେ ପ୍ରତିଦିନ ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର ପାଖରେ କୁଣ୍ଡ ବସିବ ସେହି ପାଖରେ ଗୋସେବକ ତାକୁ ପାଣି ପ୍ରତିଦିନ ପୂରଣ କରିବେ।